Good morning, Radhe Radhe. ସମସ୍ତଙ୍କୁ କେମିତି ଅଛନ୍ତି? ଆଜି ମୋ ଟୋନ୍ ଟିକେ ଅଲଗା ଅଲଗା ଶୁଣା ହେଉଥିବ, because ମୋତେ ଜ୍ୱର, ଥଣ୍ଡା ସବୁକିଛି। ଆଉ ମୁଁ ଏବେ ଅଛି ଆମ ବାଡ଼ିରେ। କ'ଣ ପାଇଁ ଆସିଛି? ମୁଁ ଦେଖିବା ପାଇଁ କି କେଉଁଠି ଧଣିଆ ପତ୍ର ହେଇଛି, ସେଇଟା ଦେଖିବି କାକି ସାଲାଡ଼ରେ ପଡ଼ିବ। ବଟ୍ ଧଣିଆ ପତ୍ର ତ ଏଠି ନାହିଁ, ଖାଲି ପୁଦିନା ପତ୍ର ମୋତେ ଦେଖାହେଉଛି, ଧଣିଆ ପତ୍ର ନାହିଁ। ଆଉ ବାଡ଼ିଟା ବହୁତ ଅପରିଷ୍କାର ବି ହେଇଗଲାଣି, ଦିନେ ତାକୁ ସଫା କରିବାକୁ ପଡ଼ିବ। ତଣ୍ଟି ପୁରା ବସିଯାଇଛି। ଆଜି ଟିକେ ଠିକ୍ ଅଛି, ବଟ୍ ଖାଲି କାଢ଼ା କାଢ଼ା ପିଇକିନା ସବୁ ଆଜି ତଣ୍ଟିକୁ ଟିକେ ସଫା କରିଛି, ତ ଟିକେ ଠିକ୍ ଅଛି। ୱାଓ, ବହୁତ ଦିନ ହେଲା ବାଡ଼ିକୁ ଆସିନଥିଲି। ଆଉ ସପୁରୀ ବପୁରୀ କ'ଣ ସବୁ ଦୁଇ ତିନିଟା ତ ବାପା ନେଇଗଲେଣି। ଆମେ ଚାରି ପାଞ୍ଚଟା ଖାଇସାରିଲୁଣି ସପୁରୀ। ଆଉ ଏବେ କେତେଟା? ବାଡ଼ି ଏତେ ଅପରିଷ୍କାର ହେଇଛି ନା, ମୋତେ ଯିବା ପାଇଁ ଇଚ୍ଛା ହେଉନି, ବଟ୍ ଫିର୍ ବି ଆସିଛି ଯେତେବେଳେ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ସପୁରୀ ହେଇଛି। ଏଇଠି ଦେଖନ୍ତୁ, ଏଇଟା ହେଉଛି ସପୁରୀ ହେଇଛି। ଏଇଟା ପାଚିନି, ପାଚିଲେ ପୁଣି ୟାକୁ ସବୁ ନିଆଯିବ। ତାପରେ କାକୁଡ଼ି, ହଁ, କାଲି ଦୁଇଟା କାକୁଡ଼ି ହେଇଥିଲା, ବାପା ନେଇ ଆସିଥିଲେ। କଷି କାକୁଡ଼ି କିଛି କିଛି ହେଇଛି। ଆଉ ପୋଇଶାଗ ତ ଆମର ମାନେ ମୁଁ କ'ଣ କହିବି, ଜଙ୍ଗଲ ପୁରା, ମାନେ ଯାହାକୁ ଯେତେ ବାଣ୍ଟି ବାଣ୍ଟିକା ବି ସରୁନି। ବାପା ଖାଲି ପକେଇ ଦେଉଛନ୍ତି, ସେ ତାର ପୋଇଶାଗ ହେଇ ଚାଲିଛି, ମାଡ଼ି ଚାଲିଛି। ଆଉ ସେପଟେ ଗୋଟେ ବେଲ ଗଛ ହେଇଛି, ପିଜୁଳି ଗଛ, ଆଉ ଏପଟେ ସବୁ ଏମିତି ଅନାବନା ଗଛ ସବୁ ହେଇଛି। ହେଲା, ପୋଇଶାଗ ମାନେ କ'ଣ କହିବି, ଏଗୁଡ଼ା କେହି କିଛି କରିନାହାନ୍ତି, କେହି କିଛି ଲଗେଇ ନାହାନ୍ତି, ସେ ଆପେ ଆପେ ଉଠିଛି। ଖାଲି ବାପା ତାକୁ ଏମିତି ବାନ୍ଧି ଦେଇଛନ୍ତି। ଆଉ ବହୁତ ମିଠା, ଯିଏ ଖାଇଛି ସେ ଜାଣିଛି ପୋଇଶାଗ। ମୋତେ ତ ଧଣିଆ ପତ୍ର ମିଳିଲାନି, ଆଉ ସେ ପାଇଁକା ନାହିଁ, ଧଣିଆ ପତ୍ର ମିଳିଲାନି। ଏଠି ବି ପୋଇ, କେତେ ପୋଇ ଶାଗ, କେତେ ପୋଇ ଖାଇବୁ ଲୋ ମା। ଝୁଣା ଦେବା ପାଇଁ ନଡ଼ିଆ କତା ବି ସରିଗଲାଣି। ଆକୁ ମୁଁ ଦିନେ ବସିକି ଛଡ଼େଇବା ପାଇଁ ପଡ଼ିବ। ହଉ, ୟାର କାମ ଦିନେ କରିବା ପାଇଁ ପଡ଼ିବ। ଏଠି ପୋଇ ଆଉ ଅମୃତଭଣ୍ଡା ତ ସେଠି ହେଇଛି। ଆଉ କ'ଣ, ମାଉସୀଙ୍କ ବାଡ଼ିରେ କାକୁଡ଼ି ହେଇଛି, ଏ କ'ଣ କୁନ୍ଦୁରି ହେଇଛି। ଏଠି ପୁଣି ପୋଇ ଶାଗ, ଯୁଆଡ଼େ ଦେଖିବ ପୋଇ ଶାଗ। ଆଉ ଏଇଟା ଗୋଟେ ବୋଇତାଳୁ ଶାଗ, ବୋଇତାଳୁ ଗଛ ଗୋଟେ ହେଇଛି। ହେଁ, ଏଠି କ'ଣ କୁଡ଼ୁକୁଡ଼ୁ ଶୁଣାଗଲାଣି ଦେଖି। ହ୍ୟାଲୋ ବାବାଲୋ, ମମି, କିସ ଆଜି ଚଲେଇଛ? ଆଜି କିସ ଚଲେଇଛ କୁହ, କୁହ, ଆଜି କିସ ଚଲେଇଛ? ଏ 10-15 ଦିନ ଜ୍ୱର ହେଲା ପରେ ପାଟି ସିଝିଗଲା। ପାଟି ସିଝିଗଲା। ସିଝି ହେଇନଥିଲା। ନା। ଆଜି ମଟନ ହଉଛି। ଆଜି ମଟନ। ସମସ୍ତଙ୍କୁ ତ ମୋଟୁନୁ। ଜ୍ୱର, ଏଁ? ମୋଟୁନୁ। ସମସ୍ତଙ୍କୁ ତ ଜ୍ୱର ମମିକୁ ହଉଛି ନା? ଆଗ ଧରିଲା ଜ୍ୱର ଥଣ୍ଡା, ତାପରେ ମତେ ଧରିଲା, ତାପରେ ଆଉ ଦି ଜଣ ବାକି ଅଛନ୍ତି, ତାଙ୍କୁ ଧରିବ। ତାପରେ ଆଉ ଜଣକୁ ଧରିଛି, ତାପରେ ଆଉ ବୋଧେ ଧରିବନି ମତେ ଲାଗୁଛି। ଆମେ ତିନି ଜଣ ଯାକ ଖାଲି ଖେଁ ଖେଁ, ସୁଁ ସୁଁ, ସା ସା ସବୁ ହଉଛେ ଆମେ। ମଟନ ନା? ହଉ, ଆଉ ଆଜି ବର୍ଷା ହବ ନା ନାଇଁ କୁହ? ହବ। ଏଁ? ଖରାଟା ଯୋଉ ଭଳିଆ କରିଛି, ବର୍ଷା ତ ହବ ସିଓର। ହବ। ମତେ ଲାଗୁଛି। ଆଚ୍ଛା, ଏଇ ଦିଟା ଯୋଉ ଏଡେ ଢାବଳା ଢାବଳା ନା, ନା, କୁଣ୍ଡ ସେଗୁଡ଼ା ଦିଟା ଅଣା ହେଇଛି ପରା। ଆଣିଛ, ସେଠି ଲଗେଇବ କିସ, ମତେ ସେଇଟା କୁହ ନା। ଆରେ, ସେଇ ଯୋଉ କାଗଜ ଫୁଲ ନାହିଁ ନା, ସେଇଗୁଡାକ ଦିଟା ଲାଗି ସେ ଗେଟ୍ ପାଖରେ ରହିବ। ସେଥିପାଇଁ ଅଣା ହେଇଛି ପରା। ଓ, ଏମନ୍ତ ବାକ୍ୟ। ଆଉ 700 ଟଙ୍କା ଲେଖା ଗୁଟି। କିସ କହୁଛ? ନା, ମୁଁ ସେଦିନ ବାରିପଦାରୁ ଆଣିଲେ ପରା। ଆହୁରି ଦିଟା ଆସିବ। ଆହୁରି ଦିଟା ଆସିବ, ଆଉ ଜାଗା ହେଇନଥିବ। କାଇଁ, ଉପରେ ବସିବ। ମାନେ କାର ଜାଗା ହେଇନଥିବ, ସେ ନେଇ ଦିଟା ଦିଟା ଆଣିଲ, ହଁ। ଭାଙ୍ଗିଯିବ, କିସ କରିବ? ଆମେ ସେ ନେଇ ଏତେ ଟଙ୍କା ନା, ସେ ନେଇ ଆମେ ଦିଟା ଆଗେ ଆଣିଲେ, ତାପରେ ଆଉ ଦିନେ ଆଉ ଥରେ ଗଲେ ଆଉ ଦିଟା ଆସିବ। ହୁଁ ହୁଁ ହଉ। ଆଚ୍ଛା, ଏଟା ଏ ରୁମଟାକୁ ମୁଁ ଯେତେ ସଜେଇନେ ନା, ସେ ସେ ତାର ମାନେ ଗୋଟେ ଦିନ ପରେ ଯାହାକୁ ସେଇଆ ସେ ହେଇଯାଉଛି। ସେ ଗଛ ଗୁଡାକ ତ ଆମେ ଏଠୁ ଗଲାଣି, ଆହୁରି ଯିବୁ। ହେଇ, ଏଠି ପୁଣି ଗଛ, କେତେ ଗଛ ମୋ ମା ଲୋ, ଗଛ ହିଁ ଗଛ। ତାଙ୍କୁ ଟିକେ ଜାଗା ଦରକାର ନା ନାଇଁ? ହଁ, ଦରକାର। ମାମାଇ। ଆଉ କହନି। କିସ କେତେ ବାଟ ଗଲା ଦେଖି। ଏଇ ଦେଖେ। ୱାହ, କଣ କଲା ସେ? ଚାଲିଛି, ଗରମରେ ଖରାରେ ଝାଳ ବୋହୁ ଯାହା ହଉ। ଚାଲିଛି ମାତା, ଚାଲିଛି। ଆଉ କେତେ ସମୟ ଲାଗିବ? ଆହୁରି ଅଧଘଣ୍ଟା। ଅଧଘଣ୍ଟେ? ହଉ। ସିଝିବ ଭଲ କିନା, ବାପା ଖାଇପାରିବେ ଯାହା ଖାଉଛନ୍ତି। ହଉ, ସିଝା। ସେଇ ମସଲାଟା ପକେଇଲ ନା କ୍ଷୀର ଆଣିଥିଲି? ପଡ଼ିବ। ଆହୁରି ଅଧଘଣ୍ଟେ ନା? ହଉ, ଭାତ ହେଇଗଲା, ସାଲାଡ଼ ହେଇଗଲା ଆଉ ଘାଣ୍ଟଟା ଟିକେ ଛୁଙ୍କି ଦେବୁ। ହଁ, କରିଦେବା। ସେଇଟା ସାଙ୍ଗେ ସାଙ୍ଗେ କରିକି ଖାଇବା। ବାପା ଖରାରେ କେତେ ଥର ଯିବା ଆସିବା କରିବେ କଣ ନାହିଁ, ହେଇଯାଉଛି। ନା, ଆଉ ଥରେ ତୋତେ ରେଡ଼ି କରିଦେଇଥା, ମୁଢ଼ି ରଖିଦେଇଥା, ପିଆଜ ଲଙ୍କା ହେଲା, ମୁଢ଼ି ଦାରୁ ପୁରୀ ଦେଇଥା, ସେ ନେଇଯିବ ଏକାଥରେ ନେଇକି ତାପରେ। ସେ ଗାମୁଛାଟା ଉଦା କରିକି ମୁଣ୍ଡରେ ଗୁଡ଼ାଉ ନା ତମେ ଏତେ। ଇସ୍, ମଟନ୍ ରେଡ଼ି। ରେଡ଼ି ରକମ ତ ଲାଗୁଛି, ତାପରେ ଦେଖିବା ଆଉ ଖାଇଲା କ'ଣ ପରେ। କଲ ତମେ? ଚାଲିଛି ଗରମରେ, ଖରାରେ। ହଁ ନା, ହେଇ କଣ୍ଟା କଣ୍ଟା ବାପାଙ୍କୁ ଦିଅ, ମତେ ଆଳୁ ଦବ ଆଉ ଟିକେ ମୋର ନରମ ଝୋଳ। ନରମ ଦବ, ମୋର ଝୋଳ ଦବ ହେଲା। ଏଦି ଦେଖ ନା, ଏତିକି ନେନା ବାବାଙ୍କୁ ଦେଖିବା। ମତେ ଛଡ଼ା ଆସେନି ମୁଁ।